"Go Lovely Rose" is a very beautiful poem in which Carpe Diem philosophy has been used. Theme of love, beauty and transient nature of time have been beautifully portrayed in this poem. Title "Go Lovely Rose" suggest କରୁଛି ସ୍ପିକର ରୋଜ୍କୁ ଲଭଲି ବୋଲି ଆଡ୍ରେସ୍ କରୁଛନ୍ତି ଆଣ୍ଡ ଜଣେ ମେସେଞ୍ଜର ହିସାବରେ ତାଙ୍କ ବିଲଭେଡ୍ଙ୍କ ପାଖକୁ ପଠାଉଛନ୍ତି। ପଏମ୍ଟିକୁ ପଢ଼ିବା ଆଗରୁ କାର୍ପେ ଡିଏମ୍ ଫିଲୋସଫି ଉପରେ ଟିକେ ପଢ଼ିବା, ଯଦିଓ ୟା ଉପରେ ଗୋଟେ ସର୍ଟ ଭିଡ଼ିଓ ଅଛି। Carpe diem philosophy means seize the day, means utilizing the day, utilizing the present, living in the present to its fullest extent. ଯେହେତୁ ପଏମ୍ଟିରେ କାର୍ପେ ଡିଏମ୍ ଫିଲୋସଫି ଆପ୍ଲାଏ କରାହେଇଛି, ସ୍ପିକରଙ୍କର ଟୋନ୍ରୁ ଆମେ ଜାଣିପାରିବା he does not want to make delay. ତ ସେ ହାଷ୍ଟରେ ଅଛନ୍ତି। ହାଷ୍ଟ ମିନ୍ସ ପ୍ରେଜେଣ୍ଟକୁ ୟୁଟିଲାଇଜ୍ କରିବା ପାଇଁ ସେ ଚାହୁଁଛନ୍ତି। ସ୍ପିକର ରୋଜ୍ ମାଧ୍ୟମରେ ତାଙ୍କର ବିଲଭେଡ୍କୁ କ'ଣ ମେସେଜ ଦେଇଛନ୍ତି, ଏଠି ଦେଖିବା। ହେ ଲଭଲି ରୋଜ୍, ତୁ ଯାଇକି ମୋ ବିଲଭେଡ୍କୁ କହ, କ'ଣ ପାଇଁ ସେ ତାର ଟାଇମ୍ ୱେଷ୍ଟ କରୁଛି, ତା ସହିତ ମୋର ମଧ୍ୟ ଟାଇମ୍ ୱେଷ୍ଟ କରୁଛି, that now she knows when I resemble her to thee, how sweet and fair she seems to be. Speaker କହୁଛନ୍ତି, ତାଙ୍କ ଲେଡି ଲଭ୍କୁ ସେ ରୋଜ୍ ସହିତ କମ୍ପେୟାର କରୁଛନ୍ତି। ରୋଜ୍ ଯେମିତି ଲଭଲି ଥାଏ, ତାଙ୍କ ବିଲଭେଡ୍ ମଧ୍ୟ ସେମିତି ଲଭଲି। ତ ଏଠି ସେ କହୁଛନ୍ତି, ସେ ଜାଣିପାରୁଥିବ, ମୋ ବିଲଭେଡ୍ ଜାଣିପାରୁଥିବ, ମୁଁ ଯେତେବେଳେ ତାକୁ ରୋଜ୍ ସହିତ କମ୍ପେୟାର କରୁଛି, ତାର ସୁଇଟନେସ୍ ଆଉ ଫେୟାରନେସ୍ କେତେ ଆହୁରି ବଢ଼ିଯାଉଥିବ ବା ମୁଁ ତାକୁ କେତେ ପରିମାଣରେ ସୁଇଟ୍ ଆଉ ଫେୟାର ବୋଲି କନସିଡର କରେ, ଏଇଥିରୁ ହିଁ ଜଣା ପଡ଼ିଯାଉଥିବ। ନେକ୍ସଟ ଷ୍ଟାଞ୍ଜାରେ ସ୍ପିକର ରୋଜ୍କୁ କହୁଛନ୍ତି ଯେ ତାଙ୍କ ବିଲଭେଡ୍କୁ ଯାହା କହିବୁ, ସେ ୟଙ୍ଗ ଅଛନ୍ତି ବର୍ତ୍ତମାନ ଏବଂ ୟୁଥ୍ ପିରିୟଡ଼ରେ ପ୍ୟାସନ୍ ଜଣକୁ ଆହୁରି ଅଧିକ ବ୍ୟୁଟିଫୁଲ୍ ବନେଇ ଦିଏ। ସ୍ପିକର ଏଠି ସୁନ୍ଦର ଆନାଲୋଜିଟିଏ ଦେଇକି ବର୍ଣ୍ଣନା କରୁଛନ୍ତି। ମରୁଭୂମିରେ ଯେପରି ଯେତେ ସୁନ୍ଦର ଫୁଲଟିଏ ଏବଂ ଯେତେ ସୁମଧୁର ଫୁଲଟିଏ ହେଲେ ମଧ୍ୟ ତାର କେହି ପ୍ରଶଂସା କରିନଥାନ୍ତି, କାରଣ ସେଇଟା ହ୍ୟୁମାନ୍ ହାବିଟେସନ୍ ଠାରୁ ବହୁତ ଦୂରରେ ଥାଏ। ଠିକ୍ ସେହିପରି ଭାବରେ ତାଙ୍କର ଲେଡି ଲଭ୍ ଯଦି ତାଙ୍କ ବ୍ୟୁଟିଟାକୁ ଲୁଚେଇକି ରଖିଦେବେ, ଯଦି ସେଇଟା ସିକ୍ରେଟ୍ ହିସାବରେ ରହିବ, ଯଦି ସେଇଟା ଲୋକମାନଙ୍କ ସାମ୍ନାକୁ ନ ଆସିବ ବା ତାଙ୍କର ଲଭର୍ ଯଦି ତାକୁ ପ୍ରଶଂସା ନ କରିବେ, ତାହେଲେ ସେ ବ୍ୟୁଟିର ମଧ୍ୟ କିଛି ମାନେ ରହିବ ନାହିଁ। ସେଟା ମଧ୍ୟ, ସେ ବ୍ୟୁଟିର ମଧ୍ୟ ଡେଥ୍ ହେଇଯିବ। ବଣ ମଲ୍ଲି ବଣରେ ଫୁଟି ମଉଳି ଯିବା ଭଳିଆ ତାଙ୍କ ବିଲଭେଡ୍ଙ୍କର ବ୍ୟୁଟିଟା ତାଙ୍କ ଭିତରେ ପ୍ରିଜର୍ଭ ରହି ରହି ବା ସିକ୍ରେଟ୍ ରହି ରହି ସେଟା ମଧ୍ୟ ଦିନେ ଫେଡ୍ ଆୱେ ହେଇଯିବ ସେ ବ୍ୟୁଟି। ସ୍ପିକର କହୁଛନ୍ତି, ସେ ଚାର୍ମଟା ଦୂରେଇ ଯିବା ଆଗରୁ ତାକୁ ପ୍ରଶଂସା କରିବା ପାଇଁ।